ଜୁହାର ବାବୁ। କାହିଁ ମନଟିକୁ ଦୁଃଖରେ ରଖିଛନ୍ତି କହିଲେ? ଏ କନ୍ଧମାଳିଆ ବାବୁ ନୂଆ ବରଷରେ କିଛି ଆପଣଙ୍କୁ ଦେଲାନି ବୋଲି। ହେଲେ ବାବୁ, ଆମେ ତ ଏ ସଂସାରର ମଣିଷ, ସଂସାରର ଘର କରିଛେ ମାନେ ସୁଖ ଦୁଃଖ ତ ଅଛି। କଥାରେ ଅଛି ବା, ଦଇବ ଦୌଡ଼ି ମଣିଷ ଗାଈ ଜେଣିକି ଟାଣଇ ସେଣିକି। ଆପଣମାନେ ଠିକ୍ ବୁଝିପାରୁଥିବେ। ମନ ଦୁଃଖ କରନ୍ତୁନି ବାବୁ। ବିଳମ୍ବରେ ହେଲେ ବି ଏ କନ୍ଧମାଳିଆ ବାବୁ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ଏ ପାହାଡ଼ି ଚିକେନ। ହୁଏତ ଏ ଚିକେନକୁ ଦେଖି ଆପଣଙ୍କ ପେଟ ପୁରି ନ ଯାଇପାରେ ବାବୁ, କିନ୍ତୁ ଏ ଚିକେନରେ ମୋ ଭଲ ପାଇବା ରହିଛି। ନୂଆ ବର୍ଷରେ ମୁଁ ଆପଣଙ୍କୁ ଭେଟ କରିପାରିଲିନି ବୋଲି ଆପଣ ହୁଏତ ମୋ ଉପରେ ରାଗି ଦେଇପାରନ୍ତି, କିନ୍ତୁ ବାବୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆମ ନବୀନ ବାବୁଙ୍କ ଭାଷାରେ। ଆପଣମାନେ ଖୁସି ତ? ଯଦି ଖୁସି ନୁହନ୍ତି କମେଣ୍ଟ ବକ୍ସରେ ଆପଣଙ୍କ ମନ ପସନ୍ଦର ଗାଳି ଦିଅନ୍ତୁ। ଏ କନ୍ଧମାଳିଆ ବାବୁ ମୁଣ୍ଡ ପୋତେଇ ସହି ନେବ। ହେଲେ ବାବୁ, ଲାଇକ୍ଟେ ଦେବାକୁ ଜମାରୁ ଭୁଲିବେନି।